ଆସିଲେ ନିର୍ବାଚିତ ପ୍ରତିନିଧିମାନଙ୍କର ସରପଞ୍ଚ ସମିତି ପଞ୍ଚାୟତ ସମିତି ବୈଠକ ହୁଏ, ପ୍ରତି ଦୁଇ ମାସରେ ଥରେ ହୁଏ, ଏବଂ ଯଦି କଞ୍ଜୁକେଟିଭ ତିନି ମାସ ନଥିବେ କିଏ ଅନୁପସ୍ଥିତ ରହିବେ ସଦସ୍ୟତା ବି ପଳାଇପାରେ, ଏ ବିଧି ବି ଅଛି, ସବୁକୁ ଉପେକ୍ଷା କରିକିରି କ'ଣ ପାଇଁ କେଜାଣି ମୁଁ କହିପାରିବିନି। ଆଜି ପର୍ଯ୍ୟନ୍ତ ଏଇଠି ବ୍ଲକ୍ରେ 2.5 ବର୍ଷ ହେଇଗଲା, 25/5/2022 ଠାରୁ ଏପର୍ଯ୍ୟନ୍ତ ବୈଠକ ହେଇନାହିଁ, ଆଜି ପ୍ରଥମ ବୈଠକ ହେଉଛି। ଏବଂ ଯେଉଁ ବୈଠକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ସମସ୍ତ ସରପଞ୍ଚ ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲାପାଳ ସମସ୍ତେ ଥିଲେ, ମୁଁ ସମସ୍ତଙ୍କ ଆଗରେ ସମସ୍ତଙ୍କ ଆଗରେ ମିଳିମିଶି କାମ କରିବା, ବ୍ଲକ୍ର ହିତ ପାଇଁ, ଲୋକଙ୍କ ହିତ ପାଇଁ ମିଳିମିଶି କାମ କରିବା। ଅଧିକାରୀମାନଙ୍କୁ ବହୁତ ଲୋକ ଚିହ୍ନିଥିଲେ, ବହୁତ ଲୋକ ଅଧିକାରୀମାନଙ୍କୁ ଚିହ୍ନିଥିଲେ, ମୁଁ ତ ଅଧିକ ବହୁତ ଲୋକଙ୍କୁ ଚିହ୍ନିନଥିଲି, ଆଜି ଚିହ୍ନିବାର ସୁଯୋଗ ମିଳିଲେ ଆମେ କାମ ଆଗକୁ ବଢିବ। ଏ ଯାହା ଦୁର୍ନୀତି ଫୁଲି ସବୁ ହଉଥିଲା, ଏବେ ଦୁର୍ନୀତି ହବନି, ବିଲକୁଲ ହବନି, ସେ ଗ୍ୟାରେଣ୍ଟି ମୋର। ଜଗମୋହନ ପାତ୍ର, ସରପଞ୍ଚ କୋଳୁଥିଆଁ ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବରେ ଗୋଟେ ଉତ୍ସାହର ବିଷୟ, ଯେ ଦୀର୍ଘ 2 ବର୍ଷ ଧରି ଆମମାନଙ୍କୁ କହିବାର ସୁଯୋଗ ମିଳୁନଥିଲା, ଆଉ ବହୁତ ସୌଭାଗ୍ୟର ବିଷୟ ଆଜି ଯେ ମନ୍ତ୍ରୀ ମହୋଦୟ ନିଜେ ଉପସ୍ଥିତ ଥିଲେ ବୈଠକରେ, ଆଉ ଲାଇନ୍ ଡିପାର୍ଟମେଣ୍ଟ ମାନେ ମଧ୍ୟ ତାଙ୍କର ନିଜର ରିପୋର୍ଟିଂ କଲେ, ଆମେ ସୁଯୋଗ ପାଇଲୁ ତାଙ୍କୁ ପ୍ରଶ୍ନ ପଚାରିବାର, ଆଉ ବୈଠକ ତ ଚାଲୁ ରହିବ ନିଶ୍ଚିତ ରୂପେ, ଏ ଗୋଟେ ଖୁସିର ବିଷୟ। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ, 2.5 ବର୍ଷ ବ୍ୟବଧାନ ପରେ ପଞ୍ଚାୟତ ସମିତି ବୈଠକ, ଦ୍ୱିତୀୟ ସମିତି ବୈଠକ ଅନୁଷ୍ଠିତ ହେଉଛି। ଲାଇନ୍ ଡିପାର୍ଟମେଣ୍ଟ କାହା କ'ଣ କିଣିଥିଲେ ଆପଣ? ଅଧା ତ ପ୍ରଥମ କଥା ହେଲା ବୈଠକ ହେଉନଥିଲା, ପରିଚୟ କେଉଁଠୁ ପାଇବୁ? ଆମ ପରିଚୟ ସେମାନେ ପାଇନଥିଲେ, ଆମେ ତାଙ୍କ ପରିଚୟ ପାଇନଥିଲୁ। ନିଶ୍ଚିତ ରୂପେ ହବ ହବ କହୁଥିଲେ, ଆଗାମୀ ଦିନରେ ହବ, ଆଗାମୀ ଦିନରେ ହବ, ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ, ଆଉ ବୈଠକ ଡାକିବାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ, ଏସବୁ ଆମ ଉତ୍ତର ମିଳୁଥିଲା। ଏବେ ନିଶ୍ଚିତ ରୂପେ ଖୁସିର ବିଷୟ, ଆମେ ସୁଯୋଗ ପାଇଲୁ ଆମର ଭଏସ୍କୁ ରେଜ୍ କରିବାର, ମାନେ ପ୍ରତିପାଦନ କରିବା, ଆମେ ଅଞ୍ଚଳର ମାନେ ସମସ୍ୟା ଗୁଡ଼ିକ ଉପସ୍ଥାପନ କରିବାର ପଞ୍ଚାୟତ ସମିତି ମାଧ୍ୟମରେ, ତ ସମସ୍ୟାର ସମାଧାନ କରିବାର ମଧ୍ୟ ସୁଯୋଗ ପାଇଲୁ। ଠିକ୍ ଅଛି।